ତ ମୁଁ ମଡର୍ଣ୍ଣ ସାଉଥ୍ ଏସିଆନ୍ ଷ୍ଟଡିଜ୍ ବୋଲି ଗୋଟେ ସବଜେକ୍ଟ ଅଛି ସାଉଥ୍ ଏସିଆ ବିଷୟରେ, ସେ ମାନେ ଇଣ୍ଟରଡିସିପ୍ଲିନାରୀ କୋର୍ସ, ସେଇଟା ମୁଁ ଅକ୍ସଫୋର୍ଡ଼ରେ ଆପ୍ଲାଏ କରିଥିଲି, ମୋର ହେଇଯାଇଥିଲା ଜାନୁଆରୀରେ, କିନ୍ତୁ କିଛି ଡିଲେ ହେଲା, ମାନେ ଡିପାର୍ଟମେଣ୍ଟ ତରଫରୁ କିଛି ଡିଲେ ହେଲା, କଲେଜ ତରଫରୁ କିଛି ଡିଲେ ହେଲା, ତ ମୁଁ ସେଇ ଠିକ୍ ଟାଇମ୍ରେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିଲିନି। ଅକ୍ସଫୋର୍ଡ଼ରେ ତ ମୁଁ ମଡର୍ଣ୍ଣ ସାଉଥ୍ ଏସିଆନ୍ ଷ୍ଟଡିଜ୍ ମାଷ୍ଟର୍ସ କୋର୍ସ ପାଇଁ ଆପ୍ଲାଏ କରିଛି, ସେଇଟା ମାନେ ସେଇଠି ମୁଁ ସିଲେକ୍ସନ୍ ହେଇଛି ମୋର, କିନ୍ତୁ ଏବେ ମୋତେ ସ୍କଲାରସିପ୍ ଦରକାର ଥିଲା, ଆଉ ଟୋଟାଲ ମନି ଆରାଉଣ୍ଡ 47 lakhs, କୋର୍ସ ଫିସ୍, ଲିଭିଂ ଏକ୍ସପେନ୍ସ। ଅଫର୍ ଲେଟର୍ ଆସିଛି ଅନକଣ୍ଡିସନାଲ, ମୋ କଲେଜ ବି ମିଳିଯାଇଛି, ସେଣ୍ଟ ଆଣ୍ଟନିସ୍ କଲେଜ ଅକ୍ସଫୋର୍ଡ ୟୁନିଭର୍ସିଟିରେ ହେଇଯାଇଛି ମୋର। ବର୍ତ୍ତମାନ ଦରକାର ଫାଇନାନ୍ସ, JNUରେ ମୋର ଲିଟରେଚର୍, ସ୍ପାନିଶ ଲିଟରେଚର୍ ଆଉ ଲାଙ୍ଗୁଏଜ୍ ଦୁଇଟା କଲି। ତାପରେ 2017 ମୋତେ ଫ୍ରେଞ୍ଚ ରେଡ଼ିଓ, ଫ୍ରାନ୍ସରେ ପ୍ୟାରିସରେ ଗୋଟେ ରେଡ଼ିଓର ଇସ୍ୟୁ ଉଠେଇବାର, ମାନେ ପାଠ ତ ଚାଲିଥିଲା ମୋର, ଷ୍ଟୁଡେଣ୍ଟମାନଙ୍କୁ ଇସ୍ୟୁ ଉଠେଇବାର କି ଯଦି କାହାକୁ ସ୍କଲାରସିପ୍ ମିଳିଲା ଟାଇମ୍ରେ କହିଲେ ସେମାନଙ୍କ ସହିତ କାମ କରିବାର, କି ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବା,